ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଅଲାରନାଥଙ୍କ ଦର୍ଶନ ପାଇଁ। ତ ଆମେ ଏଠି ରେଡ଼ି ହେଇସାରିଲୁଣୁ। ପୁରୀରେ ପ୍ରାୟ 18 କିଲୋମିଟର ଦୂର ବ୍ରହ୍ମଗିରିରେ ଅବସ୍ଥିତ ଅଲାରନାଥଙ୍କ ମନ୍ଦିର। ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ତିନି ଠାକୁର ପ୍ରବଳ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପାଇଁ ଅନବସରରେ ରୁହନ୍ତି। ଏହି ସମୟରେ ଦର୍ଶନ ମିଳେନି ତ, କିନ୍ତୁ ବିଶ୍ୱାସ ଅଛି ଯେ ଏହି 15 ଦିନ ମହାପ୍ରଭୁ ଅଲାରନାଥ ମନ୍ଦିରରେ ଶ୍ରୀ ଅଲାରନାଥ ଦେବଙ୍କ ରୂପରେ ଦର୍ଶନ ଦିଅନ୍ତି। କ୍ଷୀରିଖିଆ ଠାକୁର ଯେହେତୁ, ତାଙ୍କର ତ କ୍ଷୀରିରେ ବହୁତ ହି ମନ। ବହୁତ ଦିନ ପୂର୍ବେ ସେ ଚୈତନ୍ୟ ଯେତେବେଳେ ପୁରୀକୁ ଆସିଥିଲେ ଅଣସର ପାଇଁ, ସେ ଦର୍ଶନ ପାଇପାରିନଥିଲେ, ଯେଉଁଥିପାଇଁ ତାଙ୍କ ମନ ବହୁତ ଦୁଃଖ ହୋଇଥିଲା ଆଉ ସେ ବହୁତ କାନ୍ଦିଥିଲେ। ସେ କାନ୍ଦ ଦେଖିକି ମାନେ ସେ ଯେଉଁ ଠାକୁର ଯେଉଁ ପଥର ହେଇକି ଥିଲେ, ସେ ଯେଉଁ ଶିଳା ଥିଲା, ସିଏ ବି ତରଳି ଯାଇଥିଲା। ମହାପ୍ରଭୁ ତାପରେ ସ୍ୱପ୍ନାଦେଶ ଦେଇଥିଲେ, ଯାହାଫଳରେ କି ଅଲାରନାଥଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ତାପରେ ସେ ଦର୍ଶନ ପାଇ ଶ୍ରୀ ଚୈତନ୍ୟ ପୁରା ଭାବବିହ୍ୱଳ ହେଇ ପଡ଼ିଥିଲେ। ଆମେ ଆକ୍ଚୁଆଲି ମୁଁ ବି ଏ ଜିନିଷ ଜାଣିନଥିଲି, କିନ୍ତୁ କାଲି ମୁଁ ଜଣେ ପଣ୍ଡାଙ୍କଠୁ ଏଇଟା ଶୁଣିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆମେ କାଲି ଯେତେବେଳେ ଯାଇଥିଲୁ, ବହୁତ ଭିଡ଼ ଥିଲା, କିନ୍ତୁ ପ୍ରାୟତଃ 2 ଘଣ୍ଟା ଭିତରେ ଦର୍ଶନ ଭଲରେ ହେଇଯାଇଥିଲା। ଏଇଠି ତାଙ୍କର ଭଜନ ସମାରୋହ ବି ଚାଲିଥିଲା ଆଉ ଲାଇନ୍ ତ ପୁରା ଚାଲିଥିଲା। ମନ୍ଦିର ଭିତରେ ବି ଏମିତି ଲାଇନ୍ ଥିଲା, କିନ୍ତୁ ମନ୍ଦିର ଦର୍ଶନ ମାନେ ଠାକୁରଙ୍କ ଦର୍ଶନଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ଏଇ ଫାଷ୍ଟ ଗୋଟେ ଫଟୋରେ ଦେଖେଇଛି। ଆଉ ମନ୍ଦିରରେ ଏତେ ଭିଡ଼ ଥିଲା, କିନ୍ତୁ ଦର୍ଶନ ଆମର ଏତେ ଜଲ୍ଦି ହେବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଭିଆଇପି ଟିକେଟ୍ କରି କରୁଛନ୍ତି 500 ଟଙ୍କା ଲେଖା ଦେଇକି, କିନ୍ତୁ ଠାକୁରଙ୍କୁ ଲାଇନ୍ରେ ରହିକି ଦେଖିବାର ଯେଉଁ ମଜା, ସେ କ'ଣ ଏମିତି ପଇସା ଦେଇକି ଦେଖିବାର ଅଛି? ତ ଆମେ ତାପରେ ଅବଢ଼ା ଖାଇବା ପାଇଁ ଯାଇଥିଲୁ। ଏଇଠି ଅବଢ଼ା ଦେଖନ୍ତୁ, ସବୁ ପ୍ରକାରିଆ ଦେଉଥିଲେ। ଆମେ ଖାଇଲୁ। ଖାଇସାରିକି ଆଉ ଟଙ୍କ ତୋରାଣୀ ସେଠି ପିଇଥିଲୁ। କିନ୍ତୁ ତାଙ୍କର ଏଠି କ୍ଷୀରି ଯେହେତୁ ବହୁତ ଟେଷ୍ଟ ଲାଗେ, ଆମେ କ୍ଷୀରି ଖାଇଥିଲୁ ଆଉ ଏଇଠି ଟଙ୍କ ତୋରାଣୀ ପିଇ ସାରିଲୁ। ତାପରେ ଆମେ ବାହାରି ଯାଇଥିଲୁ ବାଟ ମଙ୍ଗଳା, କାରଣ ଆମର ଠାକୁରଙ୍କ ଦେହ ଯେହେତୁ ଖରାପ, ଆମେ ଅଲଗା ବେଳେ ଯେହେତୁ ଠାକୁରଙ୍କ ଦର୍ଶନ କରୁଛେ, ଅବିକା ଟାଇମ୍ରେ ଠାକୁରଙ୍କ ଦର୍ଶନ ନ କରିବାଟା କ'ଣ ଭଲ କି? ତାଙ୍କ ଦେହର ଅବସ୍ଥା କ'ଣ ଅଛି, କ'ଣ ନାହିଁ, ତ ବୁଝିବା ଦରକାର ନା। ଆଉ ଅଲାରନାଥର ବାହାରେ ଏଇଠି ସବୁ ଦୋଳି ଫୋଳି ଲାଗିଥିଲା, ଯେଉଁଟାକି ରାତିରେ ମେ ବି ଷ୍ଟାର୍ଟ ହୁଏ, ଦିନରେ ତ ବନ୍ଦ ଥିଲା। ତାପରେ ଆମେ ଦର୍ଶନ କରିସାରିଲୁ, ବାଟ ମଙ୍ଗଳାଙ୍କ ଦର୍ଶନ କଲୁ। ଆଜି ମାଆଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଇଥିଲା। ତାପରେ ଆମେ ଗୋଟେ ଜିନିଷ ଦେଖିଲୁ। ପୁରୀ ମନ୍ଦିର ଭିତରେ ଗଲା, ମନ୍ଦିର ତ ରଥ ଦେଖି ଦେଖି ଗଲୁ। ତାପରେ ଭିତରକୁ ଗଲାବେଳକୁ ଠାକୁର ପୁରା ଅନ୍ଧାରରେ ଥିଲେ, ଗୋଟେ ଦୀପ ଜଳୁଥିଲା ଆଉ ବହୁତ ହି ବଢ଼ିଆ ଦର୍ଶନ କାଲି ହେଇଥିଲା। ବାହାରୁ ତ ଯାହା ଦେଖାଯାଏନି ଏତେଟା, କିନ୍ତୁ ପୁରା ଭିତରୁ ଯାଇକି, ପାଖରେ ଯାଇକି ପୁରା ଦେଖିଲୁ ଠାକୁର କେମିତି ପୁରା ଅଣସରରେ ଠାକୁର ବି ପୁରା ଢାଙ୍କି ହେଇକି ରୁହନ୍ତି। ଆଉ ଅନ୍ଧାର ହେଇଥିଲା, କିଛି ସୋର ଶବ୍ଦ ନାହିଁ, କିଛି ନଥିଲା। ତ ଆମେ ଏଇଠି ଦର୍ଶନ ସାରି ସାରିଲା ପରେ ଆମେ ଟିକେ ସି ବିଚ୍ ଆଡ଼େ ବୁଲି ଆସିଥିଲୁ। ତ ଆମକୁ ଏଇଠି ଗୋଟେ ଫ୍ରିର ଗାଡ଼ି ଯେଉଁ ଯାଏ, ସେଇଟା ମିଳିଯାଇଥିଲା। କାଲି ପୁରା ଫାଙ୍କା ଥିଲା, ପୁରୀରେ ଏତେ ଭିଡ଼ କିଛି ନଥିଲା, ତ ଆମ ଦର୍ଶନ ବି ବହୁତ ଜଲ୍ଦି ସରିଯାଇଥିଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖ।